ଭାରତ ଶରୀର ଅଙ୍ଗଦାନ ସମିତିର ଅଧ୍ୟକ୍ଷ ଏବଂ ସମାଜ ରିଲିଫ ପାଣ୍ଠି କମିଟିର ସମ୍ପାଦକ ଭାବେ ବେଶ୍ ପରିଚିତ ସେ। ଏହା ବ୍ୟତୀତ ସମାଜସେବାରେ ନିଜକୁ ଉତ୍ସର୍ଗ କରି ଅସହାୟକୁ ସହାୟତାର ହାତ ବଢାଇଥାନ୍ତି ସେ। ଏକାଧାରାରେ ଜଣେ ସମାଜସେବୀ, ଆଇନଜୀବୀ, ସାମ୍ବାଦିକତାର ପରିଚୟ ନେଇ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭାବେ ପରିଗଣିତ। ସେ ହେଉଛନ୍ତି ଶ୍ରୀଯୁକ୍ତ ଡକ୍ଟର ପ୍ରଭାସ ଆଚାର୍ଯ୍ୟ। ତାଙ୍କର 57ତମ ଜନ୍ମଦିନ ଅବସରରେ ଓଡ଼ିଶା ଟ୍ରାଇନ୍ ପରିବାର ତରଫରୁ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତେବେ ଆଗାମୀ ଦିନରେ ସେ ଏହିଭଳି ଭାବେ ଖ୍ୟାତି ଅର୍ଜନ କରିଚାଲନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ସୁସ୍ଥ ଓ ନିରାମୟ ଜୀବନ କାମନା କରୁଛୁ।